ହୁଁ ଆଜ୍ଞା ଦେଖନ୍ତୁ ଇଏ ନେପାଳରୁ ଆସିଥିଲେ ଯେତେବେଳେ ଜବଲପୁରରେ ଆମର ଶିବିର ଚାଲିଥିଲା। ପର୍ଚା ଦେଖେଇଲେ। ତେବେ ଜବଲପୁରରେ ତିଆରି ହେଇଥିବା ଇଏ ହେଉଛି ପର୍ଚା। ଇଏ ଜବଲପୁରରେ ମୁଁ ଏମାନଙ୍କ ପାଇଁ ବନେଇଥିଲି ନିଃଶୁଳ୍କ ଭାବରେ ଏଇ ପର୍ଚା। ଆପଣ ସେ ସମୟରେ ଯାହା କହିଥିଲେ ସେ ସବୁ କାମ ହେଇଗଲା, କିଛି ବି ଆଉ ବାକି ନାହିଁ। ଏବେ ମୁଁ ମୋର ପୁଅ ବିଷୟରେ ଜାଣିବାକୁ ଆସିଛି ବାବା, ତା ବିଷୟରେ କିଛି କୁହନ୍ତୁ। କ'ଣ ନାଁ ୟାଙ୍କର? ଋଷୁ ଶ୍ରେଷ୍ଠ। ରିଷୁ। ଆଜ୍ଞା ଏଠାରେ ତ ଲେଖା ହେଇଛି ଋଷି ଶ୍ରେଷ୍ଠ ବାବୁଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କର ଗ୍ରହ ତ ତାଙ୍କୁ ଅସୁବିଧାରେ ପକାଉଛନ୍ତି, ସେଥିପାଇଁ ଆପଣ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ଆଜ୍ଞା ହେଉଛନ୍ତି। ଆପଣଙ୍କର ଏକମାତ୍ର ଭୁଲ ହେଉଛି ଆପଣ ବିଲକୁଲ ବି ପେଶୀ କରିନାହାନ୍ତି। ଯଦି ପେଶୀ କରିଥାନ୍ତେ ଆପଣଙ୍କ ପୁତ୍ରଙ୍କ ଜୀବନ ସମ୍ପୂର୍ଣ୍ଣ ଠିକ ଭାବରେ ଚାଲିଥାନ୍ତା, କିଛି ସମସ୍ୟା ଆସି ହିଁ ନଥାନ୍ତା। ଏ ପର୍ଯ୍ୟନ୍ତ ତାଙ୍କର ସବୁ କିଛି ଠିକ ହେଇଯାଇଥାନ୍ତା ଯଦି ଆପଣ ଠିକ ସମୟରେ ପେଶୀ କରିଥାନ୍ତେ। ଠିକ ଅଛି, ଚିନ୍ତା କରନ୍ତୁନି, ଆପଣଙ୍କର ସବୁ କିଛି ଠିକ ହବ, ଠିକ ହେଇଯିବ, ଚିନ୍ତା କରିବାର କଥା ନାହିଁ। ଆପଣଙ୍କର ଦ୍ୱିତୀୟ ପୁତ୍ର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ବିବାହର ଯୋଗ କେବେ ଅଛି ବା ନାହିଁ, ଚିନ୍ତାର କୌଣସି କଥା ନାହିଁ। ବିବାହ ଆଶୀର୍ବାଦରୁ ଖୁବ୍ ଶୀଘ୍ର ହେଇଯିବ, ବହୁତ ଭଲ ଜାଗାରେ ହବ। ଠିକ ଅଛି, ଛୋଟ ମନ୍ତ୍ର ଦେବି, ୟାକୁ ଜପ କରିବେ।